ସାଙ୍ଗମାନେ ନମସ୍କାର। ଆଜିର ନ୍ୟୁ ସର୍ଟ ବ୍ଲଗ୍ରେ ସାଙ୍ଗମାନେ ଦେଖନ୍ତୁ, ହଠାତ୍ ଆମେ ଏଇ ପୋଖରୀରେ ଭାଇମାନେ ମାଛ ଧରୁଥିଲେ। ସେଇ ଜାଗାରେ ପହଞ୍ଚିଲୁ। ମାଇ ବାକୁରୁ ମାଛକୁ ଧରିବା ପାଇଁ ଏ ଭାଇକୁ କେତେ ସମୟ ଲାଗିଲା। ସାଙ୍ଗମାନେ ପାଣି ଭିତରେ ଗୋଡ଼େଇ ଗୋଡ଼େଇ ଧରୁଛି। ସାଙ୍ଗମାନେ ସେ ମାଇ ମାଛ 20ରୁ 25 କିଲୋ ଅଛି। ସାଙ୍ଗମାନେ ଏବେ ବର୍ତ୍ତମାନ ଭାଇ ଧରିଲା। ଦେଖନ୍ତୁ କେତେ ବଡ଼ ମାଇ ବାକୁର ମାଛ ସାଙ୍ଗମାନେ, ଆଉ ବାହାରକୁ ଆଣୁଛି। ଦେଖନ୍ତୁ ବାପରେ କେତେ ବଡ଼ ଅଛି ଭାକୁର ମାଛ ସାଙ୍ଗମାନେ ଦେଖନ୍ତୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ, ଆଉ କମେଣ୍ଟ ବି କରନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା ସାଙ୍ଗମାନେ।